ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ସିଂହଦ୍ୱାର ସମ୍ମୁଖରେ ଶୋଭା ପାଉଛି ଝୋଟି ଚିତା। ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ନିରାଡମ୍ବର ଭାବେ ପାଳିତ ହୋଇଛି ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଉତ୍କଳୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ପରେ ଦକ୍ଷିଣ ଘରୁ ହନୁମାନଙ୍କୁ ରତ୍ନ ସିଂହାସନ ନିକଟକୁ ନିଆଯାଇ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଦିଆଯାଇଥିଲା। ପରେ ଶ୍ରୀମନ୍ଦିର ଚାରିଦୁଆରେ ଥିବା ମହାବୀରଙ୍କର ନିକଟକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ଆଜ୍ଞାମାଳ ବିଜେ କରାଯାଇ ହନୁମାନ ଜୟନ୍ତୀ ପାଳିତ ହୋଇଥିଲା। ଆଜିର ଏଇ ପବିତ୍ର ସଂକ୍ରାନ୍ତି ପ୍ରଥମ ସଂକ୍ରାନ୍ତି ମୀନ ରାଶିରୁ ମହାପ୍ରଭୁ ମେଷ ରାଶିରେ ଯାଇ ପ୍ରବେଶ କରିଥିବାରୁ ଏହି ପବିତ୍ର ସଂକ୍ରାନ୍ତି ମହାବିଷୁବରେଖାରେ ଭଗବାନ ସୂର୍ଯ୍ୟ ବିରାଜମାନ କରିଥିବାରୁ ଆଜି ମହାନ ବିଷୁବରେ ମହା ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଉପାସନା ହୋଇଥାଏ, ମେରୁ ପୂଜା ହୋଇଥାଏ। ଆଜି ବିଭିନ୍ନ ସ୍ଥାନରେ ଉତ୍କଳର ପୁରପଲ୍ଲୀରେ ମଧ୍ୟ ଏହି ପବିତ୍ର ଉତ୍ସବକୁ ପାରମ୍ପରିକ ପରମ୍ପରାକୁ ଆଧାର କରି ଏହି ପର୍ବ ପାଳନ କରିଥାନ୍ତି। ଏଇଟା ଏବେ ଗୋଟେ ପ୍ରିନ୍ସିପାଲ୍ ଡିସିସନ୍ ନିଆଯାଇଛି ଯେ କେଉଁ କେଉଁ ଅକେଜନ୍ରେ ଆମର ମନ୍ଦିରରେ ଫୁଲ ସଜା ହେବ, ସୋ ଏକର୍ଡିଂଲି ଆଣ୍ଡ କେବେ ଓଲାଗି ହେବ ଫୁଲର ହେଲା କି ନାହିଁ, ସୋ ସେଟା ମଧ୍ୟ ବହୁତ ବେଳେ ରହିଯାଉଛି, ବେଶୀ ଦିନ କ୍ରିଟିସିଜମ୍ ରହୁଛି। ତ ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ମଧ୍ୟ କରାଯାଇଛି, ଯେଉଁ ଅନୁସାରେ ଯେଉଁ ଅକେଜନ୍ରେ ହେବା କଥା, ଯେମିତି ଇଂଲିଶ ନ୍ୟୁ ଇୟର୍ ହେଲା, ଓଡ଼ିଆ ନ୍ୟୁ ଇୟର୍ ହେଲା, ଅନ୍ୟ ରଥଯାତ୍ରା ହେଲା, ଏସବୁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଅକେଜନ୍ ଯେଉଁଟା ମନ୍ଦିରର ରହୁଛି ସେ ଅନୁସାରେ ମହାପ୍ରଭୁଙ୍କର ସେ ଅନୁସାରେ ପଣା ସଂକ୍ରାନ୍ତିରେ ପୁରୀରେ ଥିବା ବିଭିନ୍ନ ଜାଗା ଆଖାଡ଼ାଗୁଡ଼ିକରେ କୁସ୍ତି କସରତ ଓ ରଣକୌଶଳର ଶୁଭାରମ୍ଭ କରାଯାଇଛି। ବନମାଟି ରାଶି ତେଲ ନିମ୍ବପତ୍ର ଓ ବିଭିନ୍ନ ସୁଗନ୍ଧିତ ଫୁଲରେ ପ୍ରସ୍ତୁତ ମାଟିରେ ମଲ୍ଲଯୋଦ୍ଧାମାନେ ଜୋର କଲେ ସେମାନଙ୍କ ଶରୀର ନିରୋଗ ଓ ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜାଗା ଆଖାଡ଼ାଗୁଡ଼ିକରେ ବିଶେଷ ଗହଳି ଦେଖିବାକୁ ମିଳିନଥିଲା। ମଲ୍ଲଯୋଦ୍ଧାଙ୍କ କୁସ୍ତି ଓ ଶରୀର ଚର୍ଯ୍ୟା ପାଇଁ ଅଭ୍ୟାସରେ ବ୍ୟବହୃତ ହୋଇଥିବା ମୁଦୁଗର ନିଝାମ ବାଡ଼ି ଡମ୍ବରୁ ଆଦି ପ୍ରଦର୍ଶନ କରାଯାଇଥିଲା। ଏହାଛଡ଼ା ଜାଗା ଆଖାଡ଼ା ଓ ବିଭିନ୍ନ ସ୍ଥାନରେ ପଣା ଛତୁଆ ଭୋଗ ବଣ୍ଟନ କରାଯାଇଥିଲା। ପରମ୍ପରା ଅନୁଯାୟୀ ଆଜିଠୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥିବା ବେଳେ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ କରାଯାଇଛି। ସମଗ୍ର ଉତ୍କଳ ପ୍ରଦେଶରେ ଆଜିଠାରୁ ପଞ୍ଜିକା ପୁଣି ଆରମ୍ଭ ହେଲା। ତେଣୁ ଯେହେତୁ ଏ ବର୍ଷ ନୂଆ ପାଞ୍ଜି ଆଜିଠାରୁ ଉତ୍କଳ ପ୍ରଦେଶରେ ଚଳିଲେ ରାଷ୍ଟ୍ରପ୍ରତି ବିଶେଷ ହେଉଛନ୍ତି, ଭଲ ଫଳ ନଥିଲେ ମଧ୍ୟ ମଧ୍ୟମ ଫଳ ଦେଖାଯାଉଛନ୍ତି। ଆଜିଠାରୁ ଉତ୍କଳରେ ପଞ୍ଜିକାର ପ୍ରଚଳନ ଅୟମାରମ୍ଭ ହୋଇଥାଏ ଏବଂ ଆଜି ପବିତ୍ର ହନୁମାନ ଜୟନ୍ତୀ, ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ପରମ ଶିଷ୍ୟ ହନୁମାନଙ୍କର ଆଜି ଦ୍ୱାରା ହିଁ ସୂର୍ଯ୍ୟ ତତ୍ତ୍ୱ ସଂସାରରେ ପ୍ରକଟ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହନୁମାନ ଜୟନ୍ତୀ ଅତି ଆନନ୍ଦର ସହିତ ପାଳନ କରାଯାଇଥାଏ। ଏଇ ମାଟିରେ ବନମାଟି ଆମର ଆସେ, ବନମାଟି ଦେହରେ ଫଗୁ ମିଶେ, ରାଶି ତେଲ ମିଶେ, ନିମ୍ବପତ୍ର ମିଶେ, ମିଶିଲେ ଏଇ ଯେଉଁ ମାଟିର ଯେଉଁ ମହତ୍ଵ ଆସେ, ତୁମ ଶରୀରରେ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ କଲେ ତୁମର ନିଶ୍ଚିନ୍ତ ଶରୀର ଗ୍ଲେଜ୍ ରହେ, ଶରୀର ସୁସ୍ଥ ରହେ, ନିରୋଗ ରହେ। ବର୍ତ୍ତମାନ ଆଜି ଏଇ ଆଜି ହନୁମାନଙ୍କର ଯେଉଁ ଜନ୍ମଦିନ ପାଳନ ବର୍ତ୍ତମାନ ରାତି 12:30 ଗୋଟେ ରାତିରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଏତିକି କହିବି ମହାପ୍ରଭୁ, ଆଜି ନୂତନ ବର୍ଷରେ ଆମ ସମସ୍ତଙ୍କୁ କରୋନା ମହାମାରୀ କବଳରୁ ରକ୍ଷା କରନ୍ତୁ, ସଂସାରକୁ ରକ୍ଷା କରନ୍ତୁ। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ଲାଗୁଛି, ବହୁତ ଆଖିରୁ ଲୁହ ବି ବହିଯାଉଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବା ବେଳେ ଶିରୁଳି ମହାବୀର ମନ୍ଦିରରେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସଂକ୍ରମଣ ଆଶଙ୍କାରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।